ନମସ୍କାର, ସ୍ମୃତିରଞ୍ଜନ ତ୍ରିପାଠୀ ମୁଁ ସ୍ୱାଗତ କରୁଛି ଆପଣଙ୍କୁ କବିର କଥାକୁ। ଆଜି ଯେଉଁ କବିତା ମୁଁ ଆପଣଙ୍କୁ ଶୁଣେଇବି, ଇଏ ମଜାଦାର କବିତା ନୁହେଁ, ଏକ ବାସ୍ତବଧର୍ମୀ କବିତା, ଏକ ଜ୍ୱଳନ୍ତ ଚିତ୍ର ଯେଉଁଟା ଆପଣମାନଙ୍କ ସମସ୍ତଙ୍କ ଆଖିରେ ପଡ଼େ। ଏ କବିତାରେ ଗୋଟେ କୁନି ଶିଶୁଟିଏ ତା ମା ପାଖରେ ଅଳି କରୁଛି, ଅର୍ଦ୍ଦଳି କରୁଛି ଯେ ମା, ତୁ ମୋତେ କାହିଁକି ଜନ୍ମ ଦେଲୁ? ମୁଁ ତୁମ ଏଇ କୁଟିଳ ସଂସାରରେ ଜନ୍ମ ଦେଲୁ କାହିଁକି? ତୁ ତୋର ଜଠର ମଧ୍ୟକୁ ମୋତେ ଫେରେଇ ନେ। ମୋତେ ଆଉ ଏଇଠି ବଞ୍ଚିବାକୁ ବଞ୍ଚିବାର ଆଶା ନାହିଁ। ମୋତେ ଏଇଠି ଯେଉଁଠି ଖଣ୍ଡେ କପଡ଼ା ବି ତୋ ପାଖରେ ନାହିଁ ତୋର ଇଜ୍ଜତକୁ ଢାଙ୍କିବା ପାଇଁ, ତୁ ମୋତେ କ'ଣ କପଡ଼ାଟିଏ ଦେବୁ? ତୁ ମୋ ପେଟରୁ କ'ଣ ଦାନାଟିଏ ଦେବୁ, ଯେଉଁଠି ତୋ ଦାନାଟିଏ ପାଇଁ ତୁ ନିଜର ତୁଷାର୍ତ ତୋର ପେଟ, ତୋ ପେଟକୁ ତୁ ତୋ ନିଜେ ଦାନାଟିଏ ଦେଇପାରୁନୁ? ଏକୁ ବାସ୍ତବ ଭିତରେ ଅନୁଭବ କରି ମୁଁ କୁହେ, କବି ମନ ଭିତରେ ଏଇ କଥା ଭାରି ଆନ୍ଦୋଳିତ କରେ। କବି ମୋର ଏଇ ମୁଁ କାହିଁ କବିତା ଲେଖେ ପଙ୍କ୍ତିରେ ଗୋଟେ କବିତା ମୁଁ ଏଥିରେ ଆକୁ ନେଇ ଲେଖିଥିଲି, ମୁଁ ଆପଣଙ୍କୁ ଶୁଣାଉଛି। ମୁଁ ଦେଖିଛି ଦିନେ ଶୈଶବ କେମିତି, ମୁଁ ଦେଖିଛି ଦିନେ ଶୈଶବ କେମିତି ଭୋକର ଧୂଳିରେ ଲୁଟେ, ଭୋକର ଧୂଳିରେ ଲୁଟେ। ଶୁଖିଲା ସ୍ତନରୁ କ୍ଷୀର ବଦଳରେ, ଶୁଖିଲା ସ୍ତନରୁ କ୍ଷୀର ବଦଳରେ ଲହୁର ଧାର ଛୁଟେ, ଲହୁର ଧାର ଛୁଟେ। ମୁହଁ ପୋଛିବାକୁ ପଣନ୍ତ ନିଅଣ୍ଟ, ମୁହଁ ପୋଛିବାକୁ ପଣନ୍ତ ନିଅଣ୍ଟ ଲଙ୍ଗୁଟି କପଡ଼ା ସାଥେ। ସିଂଘାଣିର ତାଳେ ତୋକ ଖରା ବେଳେ, ସିଂଘାଣିର ତାଳେ ତୋକ ଖରା ବେଳେ ଶୈଶବ କେମିତି ଯେ ଦୁଃଖ ସେକେ, ମୁଁ ସେ ଲାଗି କବିତା ଲେଖେ, ମୁଁ ସେ ଲାଗି କବିତା ଲେଖେ। ଚାଲନ୍ତୁ ମୁଖ୍ୟ କବିତା ପାଖକୁ ଯିବା। କବିତାର ଅନ୍ତଃସ୍ୱରକୁ ଆମେ ଅନୁଭବ କରିବା। ମୁଁ ଆପଣଙ୍କୁ ପୁରା ଥିମ୍ଟା ବତେଇଦେଲି। ଏ କବିତାଟି ପୁରା ଏ ଶିଶୁର, ଗୋଟେ କୁନି କୁନି ପିଲାର ଯେତେବେଳେ ଜନ୍ମ ହେଇଯାଇଛି, ତାକୁ ନେଇ ସେ ମା ପାଖରେ ଯେଉଁ ଅରି ଅର୍ଦ୍ଦଳି କରୁଛି, ଭଗବାନଙ୍କୁ ଡାକୁଛି, ମୋତେ କାହିଁକି ଜନ୍ମ ଦେଲୁ? ଆଉ ବେସିକାଲି ଇଏ ତାରି ଉପରେ ପର୍ଯ୍ୟବସିତ। କବିତାର ନାଁ ଆଶାର ଓଏସିସ୍। ମା, ମା, ତୁ ମୋତେ କାହିଁ ଜନ୍ମ ଦେଲୁ? ମା, ତୁ ମୋତେ କାହିଁ ଜନ୍ମ ଦେଲୁ ଏ କୁଟିଳ ସଂସାରେ? ଫେରାଇ ନେ ତୋର ଜଠର ମଧ୍ୟକୁ। ଇଚ୍ଛା ନାହିଁ ବଞ୍ଚି ମରିବାରେ, ଆଖି ଖୋଲି ଅନ୍ଧ ରହିବାରେ, ସବୁ ଦେଖି ନାହିଁ କହିବାରେ। ମା ଲୋ, ତୁ ମୋତେ ଫେରାଇ ନେ ତୋର ଜଠର ମଧ୍ୟକୁ। ଏ କାହିଁକି ତୁ ଜନ୍ମ ଦେଲୁ ଏ କୁଟିଳ ସଂସାର? କେମିତି ଶୈଶବକୁ ସାଲିସ କରିବି, କେମିତି ଶୈଶବକୁ ସାଲିସ କରିବି କ୍ଷତାକ୍ତ ମରୁରେ? ଜୀବନ ଯହିଁ ସ୍ପନ୍ଦହୀନ ଆଶା ବିଭୀଷିକା ସାଜେ ଆଖି ପଲକରେ। କାହାଠାରୁ ପାଇବି ମୁଁ, କାହାଠାରୁ ପାଇବି ମୁଁ ସ୍ନେହ ଓ ସୌହାର୍ଦ୍ଦ୍ୟ? ଶିଶୁ ଯହିଁ ପଣ୍ୟ ହୁଏ, ରକ୍ତରେ ଲେଖା ହୁଏ ଇତିହାସ ଫର୍ଦ୍ଦ। କାହାଠାରୁ ପାଇବି ମୁଁ ସ୍ନେହ ଓ ସୌହାର୍ଦ୍ଦ୍ୟ? ଶିଶୁ ଯହିଁ ପଣ୍ୟ ହୁଏ, ରକ୍ତରେ ଲେଖା ହୁଏ ଇତିହାସ ଫର୍ଦ୍ଦ। ଜୀବନ ଏଠି ପରା କ୍ଳାନ୍ତ ଶ୍ରାନ୍ତ କ୍ଷୁଧିତ ତୁଷାର୍ତ୍ତ, ଜୀବନ ତ ଏଠି ପରା କ୍ଳାନ୍ତ ଶ୍ରାନ୍ତ କ୍ଷୁଧିତ ତୁଷାର୍ତ୍ତ। କେମିତି ବଞ୍ଚିବି ଅଗ୍ନିକୁଣ୍ଡେ ଆକ୍ତା ମାକ୍ତା ହୋଇ, କେମିତି ବଞ୍ଚିବି ଅଗ୍ନିକୁଣ୍ଡେ ଆକ୍ତା ମାକ୍ତା ହୋଇ, ଧ୍ୱଂସର ଦିଗନ୍ତ ତଳେ ସମୟ ଦର୍ଶିତ, ଧ୍ୱଂସର ଦିଗନ୍ତ ତଳେ ସମୟ ଦର୍ଶିତ? ତୋ ଶୁଖିଲା ସ୍ତନରୁ ଝରିବ କି କ୍ଷୀର? ମା, ତୋର ଏ ଶୁଖିଲା ସ୍ତନରୁ କ'ଣ କ୍ଷୀର ଝରିବ? ତୋ ଶୁଖିଲା ସ୍ତନରୁ ଝରିବ କି କ୍ଷୀର ମୋର ତୁଷାର୍ତ୍ତ ମୁହଁରେ? ତୁ ତ ହାଡ଼ର ଫସିଲ, ତୁ ତ ହାଡ଼ର ଫସିଲ ହୋଇ ବଞ୍ଚିଛୁ ଭୋକ ଉପାସରେ, ତୁ ତ ହାଡ଼ର ଫସିଲ ହୋଇ ବଞ୍ଚିଛୁ ଭୋକ ଉପାସରେ। ତୋ ଛାତିରେ ବଳ କାହିଁ, ତୋ ଛାତିରେ ବଳ କାହିଁ ମୋତେ ଜାକି ଧରିବାରେ? ତୋ ଛାତିରେ ବଳ କାହିଁ ମୋତେ ଜାକି ଧରିବାରେ? ତୋର ଛାତି ଛାତି ଭାରତର ମାନଚିତ୍ର କାମୁକର ନଖ ଆଘାତରେ, ତୋର ଛାତି ଛାତି ଭାରତର ମାନଚିତ୍ର କାମୁକର ନଖ ଆଘାତରେ। କେମିତି ପୋଛିବୁ ତୁ ମା, ମାଲୋ, ତୁ କେମିତି ପୋଛିବୁ ମୋ ମୁହଁରେ ତୋର ଶ୍ଲେଷ୍ମା ଆଣିବାକୁ? ତୋ ଚିରା କନା ତ ତୋତେ ହିଁ ନିଅଣ୍ଟ, ତୋ ଚିରା କନା ତ ତୋତେ ହିଁ ନିଅଣ୍ଟ ତୋର ନିଜର ଦେହ ଢାଙ୍କିବାକୁ, ତୋ ନିଜର ଦେହ ଢାଙ୍କିବାକୁ। ଫେରାଇ ନେ ତୁ ମତେ, ଫେରାଇ ନେ ତୋ ଗର୍ଭକୁ ଲୋ ମା। ଇଚ୍ଛା ନାହିଁ କ୍ଷଣେ ରହିବାକୁ ହଳାହଳ ବିଶ୍ୱ ମଧ୍ୟେ, ହଳାହଳ ବିଶ୍ୱ ମଧ୍ୟେ ଛଟପଟ ହୋଇ ମରିବାକୁ। ତୁ ମତେ ଫେରାଇ ନେ ଲୋ ମା ତୋର ଜଠର ମଧ୍ୟକୁ, ତୋର ଜଠର ମଧ୍ୟକୁ, ହଳାହଳ ବିଷ ମଧ୍ୟେ ଛଟପଟ ହୋଇ ମରିବାକୁ। ନମସ୍କାର। ଆଶା କରେ କବିତାଟା ଆପଣଙ୍କୁ ଭଲ ଲାଗିଲା। ଆପଣ ଯଦି କବିତାର ପୁନର୍ବାର କବିତା ସ୍ମୃତିରଞ୍ଜନ ତ୍ରିପାଠୀର କଣ୍ଠରେ ଶୁଣିବା ପାଇଁ ଚାହୁଁଛନ୍ତି, ଆପଣ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ପୁଣି ଆଉ ଗୋଟେ ନୂଆ କବିତା ନେଇ ଆପଣଙ୍କୁ ଆସିବି। ନମସ୍କାର।